ଆଜି ପାର୍ବଣ ଋତୁ ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଜଗଜ୍ଜନନୀ। ଏଥିପାଇଁ ଓଡ଼ିଶାର ସମସ୍ତ ଶକ୍ତିପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ସେଥିମଧ୍ୟରୁ ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠ ହେଉଛି ଅନ୍ୟତମ। ଆଜିଠାରୁ ଏହି ଶକ୍ତିପୀଠରେ ମାଙ୍କର ଷୋଡ଼ଶ ପୂଜା ଆରମ୍ଭ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କ ମନରେ ଆନନ୍ଦ ଉତ୍ସାହ ଖେଳିଯାଇଛି। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ସ୍ୱତନ୍ତ୍ର ପୂଜାର ପରମ୍ପରା ରହିଆସିଛି। ମହାନଦୀରୁ ଅଣାଯାଇଥିବା 108 ଘରା ପାଣିରେ ମାଙ୍କର ମାଜଣ କରାଯିବା ପରେ ସକାଳ ଧୂପର ବ୍ୟବସ୍ଥା କରାଯାଇଥାଏ। ପରେ ସୂର୍ଯ୍ୟ ପୂଜା ଓ ରାଧାବଲ୍ଲଭ ପୂଜା ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି ଜଗଜ୍ଜନନୀ ମା ଚର୍ଚ୍ଚିକା। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଯେଉଁ 16 ଦିନାତ୍ମକ ପୂଜା ଥାଏ ତାହା ଆଜିଠାରୁ ଆରମ୍ଭ ହୋଇଥାଏ। ଏବଂ ଆମର ଯାହା ପରମ୍ପରା ରୀତିନୀତି ଅନୁସାରେ ରାଜାଙ୍କର ଆଜ୍ଞା ଆସିଲା ପରେ ରାଜା ରାଜଗୁରୁ ନିଜେ ଯାଇ ରାଜାଙ୍କ ଠାରୁ ଆଜ୍ଞା ମୁଠି ଆଣିସାରିଲା ପରେ ଏଠି ଆମର ଅନୁକୂଳ ହେଇ ମୁଠି ସ୍ଥାପନ କରାଯାଏ। ତାପରେ କଳସ ସ୍ଥାପନ ହୁଏ। କଳସ ସ୍ଥାପନ ହେଲା ପରେ ଆମର ସେବାୟତ ପରିବାରରୁ ସମସ୍ତ ସେବାୟତ ମାନେ 108 କଳସ ଆଣି ମହାନଦୀରୁ ଜଳ ଆଣି ପୁଣ୍ୟତା ମହାନଦୀରୁ ଜଳ ଆଣି ମାଆଙ୍କୁ ସ୍ନାନ କରାଯାଏ। ଦୀପ ଦେଖିଥିବେ ସ୍ନାନ ଚାଲିଛି, ବର୍ତ୍ତମାନ ମାଆଙ୍କର ସ୍ନାନ କରାଯାଏ। ସ୍ନାନ ପରେ ମାଆ ସର୍ବସାଧାରଣ ସାଧାରଣ ଦର୍ଶନ ଦିଅନ୍ତି। ଯେଉଁ ମନସ୍କାମନା କରି ପୂର୍ଣ୍ଣ ପାଇଁ ଯାହା ମାଗିଥାଏ ମାଆ ତାହା ପୂରଣ କରିଥାନ୍ତି, ତୁରନ୍ତ ପୂରଣ କରିଥାନ୍ତି। ଏବଂ ଏହା ଏକ ଭିନ୍ନ ଢଙ୍ଗରେ ଆମର ଏଇ ପରମ୍ପରା କାହିଁକି ଆଦିମ କାଳରୁ ଚାଲୁଛି। ଆଜିଠାରୁ ଅର୍ଥାତ୍ ମୂଳାଷ୍ଟମୀଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ମାଙ୍କର ସ୍ୱତନ୍ତ୍ର ଦର୍ଶନ ପାଇଁ ଏହି ଶକ୍ତିପୀଠରେ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଥାଏ। ଦୂରଦୂରାନ୍ତରୁ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟିଥାଏ। ଏତେ ଖୁସି ଲାଗୁଛି ଆଉ କହିବାକୁ ନାହିଁ, ଆମେ ଯେ ଦର୍ଶନ ମିଳୁ ମାଆଙ୍କର ଦର୍ଶନ ଆଜି ଆମେ ମାନେ କରିବୁ, କିନ୍ତୁ ଆମେ ଭାବିନଥିଲୁ କେବେ ମାଆଙ୍କର ଆଜିର ଦର୍ଶନ ଆମେ ପାଇବୁ ବୋଲି। ମାଆଙ୍କର ନୀତି ଚାଲିଛି, ମାଆଙ୍କର ନୀତି ସରିଲେ ମାନେ ସରିଲେ ତାପରେ ଆମେ ଦର୍ଶନ କରିବୁ, ତାପରେ ଆମେ ଭୁବନେଶ୍ୱର ଯିବୁ। ତ ଦଶହରା ଯେ ଆମେ ଭାବୁ କି ଦଶହରା ନବରାତ୍ରି, ଏଠି ନବରାତ୍ରି ମତଲବ 16 ଦିନ ଯାକେ ନବରାତ୍ରି ଚାଲୁ ହେବ। ଆଉ ଆଜି ମାଆଙ୍କର ପ୍ରଥମ ଭେଷ, ଆଉ ଭେଷଟା ଆମେ ଦେଖିବୁ କେମିତି ମାଆଙ୍କର ଭେଷ ହେବ, ଆଉ ସେଥିପାଇଁ ଅପେକ୍ଷା କରିଛୁ। ଆଉ ଭୋଗ ଲାଗିବ, ପ୍ରସାଦ ଯେଉଁ ବି ହେ ଆମେ ମାଆଙ୍କ ଦର୍ଶନ କରି ଭୋଗ ଲାଗି କରିକି ଏଠୁ ଯିବୁ। ନାଇଁ ଅଚାନକ ଆମର ପ୍ରୋଗ୍ରାମ ହେଲା କି ବାଙ୍କୀ ଯିବା ଚର୍ଚ୍ଚିକାଙ୍କ ଦର୍ଶନ କରିବା ପାଇଁ। ଏକ ଶକ୍ତିପୀଠ ବି ଇଏ ଯେସେ ସାରଳା ଅଛନ୍ତି, ଆମର ସମଲେଶ୍ୱରୀ ଏମିତି ଶକ୍ତି 8 ଶକ୍ତିପୀଠ ଅଛନ୍ତି, ଇଏ ବି ଶକ୍ତିପୀଠ ମାଆଙ୍କର ଏକ ଶକ୍ତିପୀଠ। ଆର୍ ସେଇଥିପାଇଁ ଆମର ମନରେ ଗୋଟେ ଇଚ୍ଛା ଥିଲା ଯିବା ଦେଖିବା ପାଇଁ, ଫାର୍ଷ୍ଟ ଟାଇମ୍ ଆସିଛୁ ପ୍ରଥମ ଥର ପାଇଁ। କାହାର ମାନସିକ ପୂରଣ ହେଉ ଅଥବା ମାଆଙ୍କ ପାଖରେ ରହିଥିବା ଭକ୍ତି ଶ୍ରଦ୍ଧାଳୁଙ୍କ ମନରେ ବେଶ ବାରି ହୋଇପଡ଼ିଥାଏ। ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।